ଇଞ୍ଜିନିୟର ଆକ୍ଚୁଆଲି ଇଞ୍ଜିନିୟର କୁହନ୍ତି ନା, ଇଞ୍ଜିନିୟର ମାନେ ଯେଉଁଟା ଇଞ୍ଜିନିୟରିଂ କରିପାରନ୍ତିନି ଗୋଟେ ଆଉ ସବୁ କରିପାରନ୍ତି। ତ ସେମିତି ସିନେମାଟି 2.5 ବର୍ଷ ପୂର୍ବରୁ ସୁଟିଂ ହେଇଥିଲା ରାଇଦାଙ୍କ ଉପସ୍ଥିତି। ରାଇଦାଙ୍କ ଘଟଣା ଘଟିଲା ପରେ ଆମ ପ୍ରଯୋଜକ ସଂସ୍ଥା ଭାବିଥିଲେ କି ସିନେମା ରିଲିଜ୍ କରିବେନି, ବଟ୍ ଯାହା ହଉ ତାଙ୍କ ଶେଷ ସିନେମା ଯେହେତୁ ତାଙ୍କ ଶେଷ ମୁହୂର୍ତ୍ତ ତାଙ୍କୁ ଦେଖିବାକୁ ମିଳିବ ସିନେମାର ବଡ଼ ପ୍ରକାର। ତ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। ମୁଁ ଆପଣମାନେ ଯେବେ ବି ଫିଲ୍ମ ଆସିବେ, ଯେବେ ବି ହଲ୍କୁ ଆସିବେ, ଆପଣମାନେ ଯେବେ ବି ଦେଖିବେ ସିନେମାଟି, ଆପଣଙ୍କୁ ନିଶ୍ଚୟ ରାଇଦାଙ୍କ ମନ ପଡ଼ିଯିବ। କେହି ବି ଭୁଲି ନାହାନ୍ତି ଆଜ୍ଞା ବି, ଆଉ ସେ ତ ଜୀବନ ସାରା ମାନେ କହିବାକୁ ଗଲେ ଅମର ରହିଲେ ଆମ ରାଇଦା। ଆଉ ମ୍ୟାଡ଼ାମ୍ ବି ଆସିଥିଲେ, ତାଙ୍କ ରାଇଦାଙ୍କ ସହିତ କାମ କରିବାର ଯେଉଁ ଅନୁଭୂତିଟା ଆପଣ କହିବେ? ଏଇଟା ମୋର ସେକେଣ୍ଡ ସିନେମା, ମୁଁ ସୁନା ଚଢ଼େଇ କରିଥିଲି ସିନେମା, ତାଙ୍କ ସାର ସେକେଣ୍ଡ ସିନେମା। ବହୁତ ଜିନିଷ ଶିଖିବାକୁ ମିଳିଛି। ସିଏ କହିବାକୁ ଗଲେ ଗୋଟେ କ'ଣ କହିବି, ଆକ୍ଟିଙ୍ଗର ଗନ୍ତା ଘର କହିବାକୁ, କାହିଁକି ନା ଏତେ ବଢ଼ିଆ ସେ ଶିଖାନ୍ତି, ଆଉ ଏତେ ବଢ଼ିଆ ସପୋର୍ଟ କରନ୍ତି ସେ ନୂଆ ପିଲାଙ୍କୁ, ନୂଆ ଛୁଆଙ୍କୁ। ସୋ ସେଇଠି ବହୁତ ଜିନିଷ ଶିଖିଛି। ଯେଉଁଦିନ ଏଇ ଘଟଣା ଘଟିଲା ସେଥିପାଇଁ ଆମେ ଭାବିଥିଲେ ସିନେମା ରିଲିଜ୍ ବି କରିବୁନୁ। ପ୍ରଯୋଜନ ସଂସ୍ଥା ଏଇଟା ଭାବିଛନ୍ତି ରିଲିଜ୍ କରିବା ପାଇଁ। ଯେଉଁଦିନ ବି ଡେଟ୍ ରିଲିଜ୍ ହେବ ଆପଣମାନଙ୍କୁ ନିଶ୍ଚୟ ଜଣାହେବ। ଆଉ ଆପଣମାନେ ନିଶ୍ଚୟ ରାଇଦାଙ୍କର ଶେଷ ସିନେମା, ଶେଷ ମୁହୂର୍ତ୍ତ ସିନେମା ନିଶ୍ଚୟ ଦେଖିବାକୁ ଆସନ୍ତୁ। ସୋ ଟିକେ ମୋ ପାଇଁ କଷ୍ଟ ଥିଲା, ଟ୍ରାଏ କରିଛି ତାକୁ ଜଷ୍ଟିସ୍ କରିବାକୁ। ଏବେ ଅଡ଼ିଏନ୍ସ ମାନଙ୍କ ଉପରେ ରହିଲା କି ଅଡ଼ିଏନ୍ସ ମାନେ ଏବେ କେତେ ଭଲ ପାଇବା ଦେବେ। ସେ ବହୁତ ଜଲ୍ଦି ଆମେ ଏପର୍ଯ୍ୟନ୍ତ ଡିସାଇଡ୍ କରିନୁ ଡେଟ୍, ବଟ୍ ବହୁତ ଜଲ୍ଦି ରିଲିଜ୍। ସବୁବେଳେ ଚେଷ୍ଟା କରନ୍ତି ତାଙ୍କର ଜୁନିୟର ମାନଙ୍କୁ ସପୋର୍ଟ କରିବେ, ଆକ୍ଟିଭ୍ ମାନେ ସପୋର୍ଟ କରିବେ।